ପୋଖରୀ ଉପରେ ପ୍ଲଟିଂ କରିବାକୁ ଯୋଜନା। ଲୋକଙ୍କ ପୋଖରୀ ଚାଲିଯିବ ଅନ୍ୟ ହାତକୁ, ଯାହାକୁ ନେଇ ଦେଖାଦେଇଛି ଉତ୍ତେଜନା। 1849 ମସିହାରେ କଳାହାଣ୍ଡି ମହାରାଜ ଫତେ ନାରାୟଣ ସିଂହଦେଓ ଭବାନୀପାଟନାଠାରେ ରାଜଧାନୀ ସ୍ଥାପନ ବେଳେ ଦର୍ପଣ ସାଗର ପୋଖରୀ ଖୋଳିଥିଲେ, ଯାହା ବର୍ତ୍ତମାନ ସହରର 9 ଗୋଟି ପଡ଼ାର 20,000 ଉର୍ଦ୍ଧ ବସ୍ତିବାସିନ୍ଦାଙ୍କ ଦୈନନ୍ଦିନ ବ୍ୟବହାର ହୋଇଆସୁଥିଲା। ହେଲେ ରାଜ ପରିବାର ସଦସ୍ୟ ଲଙ୍କେଶ୍ୱରୀ ପ୍ରସାଦ ଦେଓ ଏହି ପୋଖରୀ ଉପରେ ନିଜର ମାଲିକାନା ଦର୍ଶାଇ ପୋଖରୀକୁ ପୋତି ଘରଡିଓ ଜମି ପାଇଁ ପ୍ଲଟିଂ କରୁଛନ୍ତି। ଏଥିପାଇଁ ରାତି ଅଧିଆ ପୋଖରୀ ପାଣି କାଟି ଦେଇଛନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଛି। ଏହି ପୋଖରୀକୁ କାଟିବା ପାଇଁ ଶାସକ ଦଳର ହାତ ଥିବା ସହ କ୍ୟାପଟେନ୍ ଦିବ୍ୟ ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି ଭକ୍ତ। ବିଜେଡିର ଗୋଟେ ପ୍ରମୁଖ ବ୍ୟକ୍ତି ଯିଏ କଳାହାଣ୍ଡିର ସବୁଠୁ ବଡ ଲୋକ, ସେ ଏ ଦାୟିତ୍ୱ ନେଇଛନ୍ତି। ଇନକ୍ୱାରି କରାଯାଉ, କେତେ ଟଙ୍କାରେ ସେ ସଉଦା ହେଇଛି ଜଳାଶୟକୁ। ସେଇଠୁ ସେମାନେ 40-50 କୋଟି ଟଙ୍କା କରିକି 6 ଏକରର ଜଳାଶୟ, ଆପଣମାନଙ୍କୁ ମୁଁ ଦେଖାଉଛି ଏ ଜଳାଶୟ, ଚାରିଆଡ଼େ ହାଉସିଂ ପ୍ଲଟ ଗୁଡ଼ାକ ଅଛି, ସେ ଭିତରେ ଜଳାଶୟ ଅଛି। ଏଇଟା କରିବାର ଆବଶ୍ୟକତା ଥିଲା କି? ଏ 6 ଏକର ଜମି ଅଛି, ଏ ଜମି ମଧ୍ୟ ଯେଉଁମାନଙ୍କ ନାଁରେ ବର୍ତ୍ତମାନ କରାହେଇଛି ସେତେବେଳେ ନଥିଲା। ରାଜ୍ୟ ସରକାର ଇମିଡିଏଟଲି, ରାଜ୍ୟ ସରକାରର ଡିଜାଷ୍ଟର ମ୍ୟାନେଜମେଣ୍ଟ ଓ ରେଭିନ୍ୟୁ ଡିପାର୍ଟମେଣ୍ଟର ସର୍କୁଲାର ଅଛି ଯେ ଜଳାଶୟମାନଙ୍କୁ ସୁରକ୍ଷା କରିବା ପାଇଁ କଲେକ୍ଟର RD ସିଂହଙ୍କ ଅଣ୍ଡରରେ ଗୋଟେ କମିଟି ହେବାର କଥା, କାହିଁକି ସେ କମିଟି ଆଜାଦ କରାଯାଇ ନାହିଁ? ପ୍ରଶାସନିକ ଅଧିକାରୀ ଏହାକୁ ରାଜ ପରିବାରର ମାଲିକାନା ଦର୍ଶାଇ ନିରବତା ଅବଲମ୍ବନ କରୁଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସ ଜଳାଶୟ ଜମିର କିସମ କିପରି ବଦଳିଲା, ଶହ ଶହ ବର୍ଷ ଲୋକଙ୍କ ଦ୍ୱାରା ବ୍ୟବହୃତ ପୋଖରୀ କିପରି ଘରଡିହ ଜମି ହେବ ବୋଲି ପ୍ରଶ୍ନ କରିଛନ୍ତି। ଜିଲ୍ଲାପାଳ ତୁରନ୍ତ ଲୋକଙ୍କୁ ନ୍ୟାୟ ପ୍ରଦାନ ନକଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓ NGT ସିଧାସଳଖ କହିଛନ୍ତି ଯେ କୌଣସି ଜଳାଶୟକୁ କେହି ବିକ୍ରି କରିପାରିବେ ନାହିଁ। ସୁବିଧା ହଉଥିଲା ବୋଲେ ଗାଈ ଗୋରୁ ପାଣି ପିଉଥିଲେ ଏକରେ, ତାପରେ ଆମକେ ଦଶା କାର୍ଯ୍ୟ ଗୋଟେ 1 ନମ୍ବର ପୁରା ପଏଣ୍ଟ ସେଟା ଅଛି, କାନ୍ଦିକି ଆମେ ଦଶା ଲାଗି ବେଶୀ ହଇରାଣ ହଉଛୁ। ତ ଦଶା କାର୍ଯ୍ୟ ସେଟା ହଉଥିଲା, ଅସ୍ଥି ବିସର୍ଜନ ହଉଥିଲେ, କାର ଘର ବାହା ହେଲେ ସେନୁ ପାଣି ନେଇକିନା ଅଛନ୍ ଆମର ହେନ୍ତା ଲୋକ, ତ ସେନୁ ପାଣି ନେଇକିନା ସେ ବରକନିଆକେ ଗୁଧାଗୁଧି କରି ସେ କାର୍ଯ୍ୟ କରୁଥିଲେ। ଫେର୍ ପୂଜା ପାଠ, ଏବେ ବି ପୂଜା ପାଠ କରି ଯାଉଛନ୍, ଘରୁ ପାଣି ଧରିକିନା ବାଲ୍ଟିରେ ସେନେକେ ଯାଇକିନା ପୂଜା କରୁଛନ୍, ଏନ୍ତା ବୁଢ଼ୀ ମାମନେ ଯାଇକିନା ସବୁ। ତ ସେଥିର୍ଲାଗି ବି ଅସୁବିଧା ହଉଛେ, ଆର୍ ବାକି ତ ଆମେ ହେଟା ଗାଧୁଆ ପାଧୁଆ ବ୍ୟବହାର କରୁଥିଲୁ, ସେଥିର୍ଲାଗି ସବୁ ସୁବିଧା ଥିଲା, ଏବେ ଆମର ସେଥିର୍ଲାଗି ସବୁ ଅସୁବିଧା ହେଇଛି। ତାପରେ ରାତିର ଫେର୍ ବେଲେ ଏଇ କାମ କରାହଉଛେ, ତ ଆର୍ କିଏ ସାହସ ନେଇ କରିପାରିଲେ, କିଏ ବୋଲୁଛେ ମାରିଦେମେ, ତରୱାଲ ଧରିକିନା ଆସିଛନ୍, ବନ୍ଧୁକ ଧରିକିନା ଆସିଛନ୍ ବୋଲାକେ ସେନୁ ଆମେ ତୁ ପଡ଼ିପାରୁ। ପାଣି ଦରକାର ହଉଛେ, ତ ଆମକେ ସେ ବନ୍ଧ ହିଁ ନିହାତି ଦରକାର ହଉଛେ, ଆର୍ ହେଟା ଆମର ଭଲ ଜାଗାନେ ବି ଅଛେ। ଦର୍ପଣ ସାଗର 150 ପୁରୁଣା ଜଳାଶୟ ଥିଲା, ଏବଂ ସେ ଜଳାଶୟରେ ପାଣି ଭରିକି ରହୁଥିଲା, ଏବେ ବି ଭରିକି ପାଣି ଥିଲା, ଯେମିତି ପୁରସ୍ତମ ସାଗର ଅଛି ସେମିତି ଭରିକି ପାଣି ଥିଲା। ତାକୁ ରାତି 2ଟାରେ ପଶିଲେ ମେସିନ୍ ଲଗେଇକି ତାକୁ କାଟି ଦେଇକି ପାଣିକୁ ଛାଡ଼ିଦେଲେ ଏବଂ ତାକୁ ପୋତିବା ଆରମ୍ଭ କଲେ। ଲ୍ୟାଣ୍ଡ ମାଫିଆମାନଙ୍କର ଷଡ଼ଯନ୍ତ୍ର, ସେଇ ଜଳାଶୟକୁ ପୋତିକି ତାକୁ କମର୍ସିଆଲି ବ୍ୟବହାର କରି ସେଠି କୋଟି କୋଟି ଟଙ୍କା ରୋଜଗାର କରିବା ପାଇଁ, ଏନ୍ଭାୟରମେଣ୍ଟକୁ ମେଣ୍ଟେନ୍ କରିବା ପାଇଁ, ଜଳାଶୟମାନଙ୍କୁ ପ୍ରିଜର୍ଭ କରିବା ଏବଂ ମେଣ୍ଟେନ୍ କରିବାର ଆବଶ୍ୟକତା ଅଛି। ତେଣୁ ଜଳାଶୟର କିସମ ପରିବର୍ତ୍ତନ ହୋଇପାରିବ ନାହିଁ, ପ୍ରାଇଭେଟ୍ ହେଲେ ମଧ୍ୟ କିସମ ପରିବର୍ତ୍ତନ କରିପାରିବେ ନାହିଁ। ତୁରନ୍ତ ଜିଲ୍ଲାପାଳ ମହାଶୟ ଏବଂ RDC ରାଜ୍ୟ ସରକାର ହସ୍ତକ୍ଷେପ କରୁ, ଆର୍ ଜଳାଶୟକୁ ବଞ୍ଚଉ। BJDର ଭୂମି ମାଫିଆମାନଙ୍କୁ କ୍ଷମତାବାନ ବ୍ୟକ୍ତି ବନେଇ ରାଜ୍ୟ ସରକାର ଏ ପ୍ରକାର କାମ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସଚିବାଳୟ ତୁରନ୍ତ ଏ ବନ୍ଧକୁ ବଞ୍ଚାଇବା ପାଇଁ ଯଦି ଚେଷ୍ଟା କରିବେ ନାହିଁ, ଆଉ 10 ଦିନ ପରେ, ଆଉ 7 ଦିନ 10 ଦିନ ପରେ ଭୟଙ୍କର ଆନ୍ଦୋଳନ ଭବାନୀପାଟଣାରେ ସୃଷ୍ଟି କରାଯିବ। ପ୍ରସଙ୍ଗରେ ରାଜ ପରିବାର ଓ ଜନସାଧାରଣ ମୁହାଁମୁହିଁ ହୋଇଛନ୍ତି। ଆଗାମୀ ପୌର ନିର୍ବାଚନ ସମୟରେ ଏହି ପ୍ରସଙ୍ଗ 3 ଗୋଟି ୱାର୍ଡରେ ପ୍ରଭାବ ପକାଇବ, ଏଣୁ ଏହା ବର୍ତ୍ତମାନ ରାଜନୈତିକ ମୋଡ଼ ନେବାକୁ ବସିଛି, ତଥା ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିପାରେ। କଳାହାଣ୍ଡିରୁ ଜସ୍ମନ୍ ଧାଙ୍ଗଡ଼ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।